ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ସମ୍ମୁଖ ଆସ। ଆସନ୍ତୁ ଆମମାନେ ଆଜିର ଉପାସନା କାର୍ଯ୍ୟ ଆରମ୍ଭ କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପ୍ରାର୍ଥନା କରୁ। ପ୍ରିୟ ପ୍ରଭୁ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ଦିନରେ ପବିତ୍ର ପ୍ରାଙ୍ଗଣରେ ଏକାଠି ହେବା ପାଇଁ, ଆମେ ସମସ୍ତଙ୍କୁ ତୁମେ ସୁଯୋଗ ଦେବ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ବିଗତ ଦିନମାନଙ୍କରେ ଯେଉଁ ସମସ୍ତ ମଙ୍ଗଳଦାନ ଆମେ ସମସ୍ତଙ୍କ ଜୀବନରେ ତୁମେ ଦେଇଛ, ତାକୁ ସ୍ମରଣ କରି ତୁମକୁ ଧନ୍ୟବାଦ ଦେଉ। ହେ ପ୍ରଭୁ, ଆମମାନଙ୍କର କର୍ତ୍ତବ୍ୟ ଅନୁସାରେ ତୁମର ଉପାସନା କରିବା ପାଇଁ ଆମେ ଆସିଛୁ। ଆଜି ଆମମାନଙ୍କୁ ତୁମେ ସାହାଯ୍ୟ କର ତୁମର ଉପସ୍ଥିତିକୁ ଅନୁଭବ କରିବା ପାଇଁ। ତୁମେ କଥା କୁହ ମଧ୍ୟ ପ୍ରଭୁ ଆମମାନଙ୍କୁ, ଆଜି ସତ୍ୟ ଏବଂ ଆତ୍ମାରେ ତୁମର ଉପାସନା କରିବା ପାଇଁ ତୁମେ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ପବିତ୍ର ଉପସ୍ଥିତି ଆମମାନଙ୍କ ମଧ୍ୟରେ କାମନା କରି ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ନାମରେ ଧନ୍ୟ ହେଉ। ପ୍ରଭୁ ଅନୁଗ୍ରହ କରି ପବିତ୍ର ଦିନରେ ପବିତ୍ର ପ୍ରାଙ୍ଗଣରେ ଈଶ୍ୱରଙ୍କ ଉପାସନା କରିବା ପାଇଁ ଅନେକଙ୍କୁ ଆମମାନଙ୍କୁ ଏକାଠି ହେବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ। ଆସୁ ଆମେ ସମସ୍ତ ଉପାସନା ଈଶ୍ୱରଙ୍କ ନିକଟରେ କରିବା। ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନଙ୍କ ନିମନ୍ତେ ଈଶ୍ୱର ଯେଉଁ କଥା କହିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ ତାଙ୍କ ରବ ଶୁଣିବା। ଆସୁ ଆଜିର ଚିନ୍ତା ନିମନ୍ତେ ଗୋଟିଏ ପଦ ଆମେ ଆଦି ପୁସ୍ତକ 8:4 ପଢିବା। ଏଠାରେ ଏକ ଲେଖା ଅଛି, ଏଥି ଯେଉଁଠାରୁ ସପ୍ତମ ମାସର ସପ୍ତଦଶ ଦିନରେ ଆରାରାଟ ପର୍ବତ ଉପରେ ଜାହାଜ ଲାଗି ରହିଲା। ଆମେ ସମସ୍ତେ ଜାଣୁ ଈଶ୍ୱର ଯେତେବେଳେ ଜଗତ ସୃଷ୍ଟି କଲେ, ମନୁଷ୍ୟମାନଙ୍କୁ ସୃଷ୍ଟି କଲେ ଏବଂ ଆଶୀର୍ବାଦ କଲେ, ଜଗତରେ ଆଉ ସମସ୍ତ ବିଷୟ ଉତ୍ତମ ରୂପେ ପରିଚାଳିତ ହେଲା। ଲୋକ ସଂଖ୍ୟା ବଢ଼ିଲେ, ସବୁ ପ୍ରକାର ଫେସିଲିଟି ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଦେଲେ, ଆଉ ସେ ସମସ୍ତ ବିଷୟ ଆମେ ଏନ୍ଜୟ କଲା ପରେ, ସବୁ ବିଷୟ ଉପଭୋଗ କଲା ପରେ ଆଉ ଦେଖିଲେ ଯେ ଲୋକମାନଙ୍କ ମଧ୍ୟରେ ପାପ ବଢ଼ି ଚାଲିଛି, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ସେ କାର୍ଯ୍ୟ ଲୋକମାନେ କରୁନାହାନ୍ତି, ପାପରେ ଜଗତ ପରିପୂର୍ଣ୍ଣ ହେଲା। ସେହି ସମୟରେ ସ୍ୱର୍ଗର ପରମେଶ୍ୱର ନହଙ୍କୁ କହିଲେ, ତୁମେ ଯାଇକି ଈଶ୍ୱରଙ୍କ ବାକ୍ୟ ସମସ୍ତଙ୍କୁ ପ୍ରଚାର କର, ସମସ୍ତେ ଫେରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ। ଏହା ଈଶ୍ୱର ନହଙ୍କୁ କହିଲେ। ନହ ସେହି ସମୟରେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, କିନ୍ତୁ ଲୋକମାନେ କୌଣସି ଭାବରେ କାହାର କଥା ନ ଶୁଣି ଈଶ୍ୱରଙ୍କର ବିରୁଦ୍ଧାଚରଣ କଲେ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ନୁହଁ ସେ ସମସ୍ତ କାର୍ଯ୍ୟ କଲେ। ଶେଷରେ ଆଉ ଆମେ ସମସ୍ତେ ଜାଣୁ ଯେ ଜଳ ପ୍ଲାବନ ହେଲା। 40 ଦିନ ପର୍ଯ୍ୟନ୍ତ ଆଉ ପୃଥିବୀରେ ଜଳ ପ୍ଲାବନ ହେଲା, ମହାସମୁଦ୍ର ଜଳକୁ ଜଳ ଆସିକି ଆଉ ପୃଥିବୀକୁ ପରିପୂର୍ଣ୍ଣ କଲା। ବର୍ଷା ହଉଥିଲା, କଣ୍ଟିନ୍ୟୁ ବର୍ଷା ହଉଥିଲା ସେଇ ସମୟରେ। ଆଉ ଆମେ ଜାଣୁ ସ୍ୱର୍ଗର ପରମେଶ୍ୱର ନହ ଏବଂ ତାଙ୍କ ପରିବାର ମଧ୍ୟ ସବୁ ଆଉ ଜୀବଜନ୍ତୁ ପଶୁପକ୍ଷୀ ସମସ୍ତଙ୍କୁ ସେ ରକ୍ଷା କରିବା ପାଇଁ କୌଣସି ଭାବରେ କଣ୍ଟିନ୍ୟୁ ଯେପରି କରିବେ, ସେଇଥି ନିମନ୍ତେ 2-2 କରି ଜାହାଜରେ ସେମାନେ ପ୍ରବେଶ କଲେ। ଆଉ ସେ ଜାହାଜ ଆସିକି ଗୋଟେ ପାହାଡ଼ ଉପରେ ଲାଗିକି ରହିଲା। ମୁଁ ଆଜି ଆପଣମାନଙ୍କୁ ସେ ପାହାଡ଼ ଉପର ବିଷୟ ବା ପାହାଡ଼ କଥା କେତେଟା କହିବି, 4 ପାହାଡ଼ ବିଷୟରେ ଆଉ ବର୍ତ୍ତମାନ ମୁଁ କିଛି କଥା କହିବା ପାଇଁ ଚାହେଁ। ପ୍ରଥମ ପାହାଡ଼ ହେଉଛି ସେଇ ପାହାଡ଼ ଯେଉଁ ପାହାଡ଼ରେ କି ନହଙ୍କର ଜାହାଜ ଲାଗି ରହିଲା, ସେ ପାହାଡ଼ ହେଉଛି ଆରାରାଟ। 4 ପାହାଡ଼ ଉପରେ ଆମେ ଆଜି ଅଳ୍ପ ସମୟ ଚିନ୍ତା କରେ। ପ୍ରଥମ ପାହାଡ଼ ହେଉଛି ଆରାରାଟ ପାହାଡ଼, ଦ୍ୱିତୀୟ ପାହାଡ଼ ହେଉଛି ମୋରିଆ ପାହାଡ଼, ତୃତୀୟ ପାହାଡ଼ ହେଉଛି କର୍ମିଲ ପାହାଡ଼, ଚତୁର୍ଥ ପାହାଡ଼ ହେଉଛି ସିଓନ ପାହାଡ଼। ଏଇ 4 ପର୍ବତ ଉପରୁ ଆମେ କିଛି ବିଷୟ ଶିକ୍ଷା କରିବା। ପ୍ରଥମେ ଆମେ ଦେଖୁଛୁ ଆରାରାଟ ପାହାଡ଼, ବାଇବେଲରେ ଲେଖା ହେଉଛି ଏଥର ସପ୍ତମ ମାସର ସପ୍ତଦଶ ଦିନରେ ଆରାରାଟ ପର୍ବତ ଉପରେ ଜାହାଜ ଲାଗି ରହିଲା। ଆରାରାଟ ଇଜ୍ ଏ ପ୍ଲେସ୍ ଅଫ୍ ରେଷ୍ଟିଂ। ସମୁଦ୍ର ଯେତେବେଳେ ଭାଙ୍ଗିଗଲା, ଯେତେବେଳେ ବର୍ଷା ପଡ଼ୁଥିଲା, ସମଗ୍ର ପୃଥିବୀ ଜଳରେ ପରିପୂର୍ଣ୍ଣ ହେଲା। ସେହି ସମୟରେ ଆମେ ଦେଖୁଛୁ ନହ ତାଙ୍କ ପରିବାର ମଧ୍ୟ ସେ ଜାହାଜ ଯାଇକି କ'ଣ କରୁଛି, ଗୋଟେ ସ୍ଥାନରେ ରେଷ୍ଟ କରୁଛି, ରହୁଛି। ତେଣୁକରି ଆମେ କହୁଛୁ ଆରାରାଟ ପାହାଡ଼ ଉପରେ ଜାହାଜ ଲାଗି ରହିଲା। ତେଣୁକରି ସେ ଆଉ ଜାହାଜ ସେଇଠି ଆଉ ରହିବା ଅର୍ଥ ହେଉଛି ବିଶ୍ରାମ ନେଲା, ସେ କହିଲା। ତାପରେ ସ୍ୱର୍ଗର ପରମେଶ୍ୱର ଯେତେବେଳେ ମେଲା କରୁଛନ୍ତି ସେ ଆଉ ଜାହାଜକୁ,
ঈশ্বরের প্রশংসা করিবার দিন ইস বিশ্রাম দিন হচ্ছে ঈশ্বরের উপাসনা করিবার দিন আর সেই দিন আমি ঈশ্বরের উদ্দেশ্যে উপাসনা আরাধনা ধন্যবাদ প্রশংসা গৌরব করিবার তেমনি আমি সমস্ত এটি একাঠি হয়েছু ঈশ্বরের গৌরব করিয়া পায় ঈশ্বরের প্রশংসা করিয়া পায় দ্বিতীয় পাহাড় মরিয়া পাহাড় যেতবে অব্রহম কু স্বর্গর পরমেশ্বর শহে বর্ষ বয়সের গোটে পুয় দেবে ইসাহাক বাইবল কহে অব্রহম ইসাহাক স্নেহ করুলে সেই সময় অব্রহম স্বর্গর পরমেশ্বর কুচে তুমি কম করব ইসাহাক মো নিমন্তে বলে উৎসর্গ করব আমি দেখুছু আদি পুস্তক বাইশ পর্ব দুই পদরে এইপরি লেখা আছে আছে প্রভু তা কুচে তুমি কম করব দুই পদরে লেখা হচ্ছে সেতবে সে কহলে তুমি এবে আপনা পুত্রকে তুমর অদ্বিতীয় পুত্রকে অর্থাৎ তুমি যাকে স্নেহ কর সে ইসাহাককে নিয়ে মরিয়া দেশকে যাও পুণি আমি সেই দেশের যে পর্বত কহবা সে পর্বত উপরে তাহলে হোমার্থে বলিদান কর স্বর্গর পরমেশ্বর মরিয়া দেশ পঠাউছেন অব্রাহম কুচার অব্রাহম তুমি মরিয়া দেশকে যাব আর সেই দেশের যে পাহাড় কহবা যে পর্বত কহবা সেই পর্বতরে আম্ভ উদ্দেশ্যে তোমার পুত্রকে তুমি বলিদান করিব দ্বিতীয় আমি দেখুছ মরিয়া পর্বত মরিয়া দেশের সে পর্বত হচ্ছে প্লেস অফ টেস্টিং স্বর্গর পরমেশ্বর আমার টেস্ট করেন সেদিন অব্রাহম টেস্ট কলে অব্রাহম তুমি তোমার পুয়কে মো দেশের বলিদান দিয়ে পারিব কি অব্রাহম কহিল অব্রাহম যাহা তুমি কহিব তাহা করিব বাধ্য ঈশ্বরকে সম্মান ঈশ্বরকে ভক্তি ঈশ্বরকে উদ্দেশ্যে সবকিছু দেওয়া পায়ে অব্রাহম ইচ্ছা করেছিলেন তেমনি মরিয়া পর্বত এইপরি এক পর্বত যেটিকে ইসাহাককে অব্রাহম কল করছেন বলে দেওয়ার নিমন্তে সেটা করছেন মধ্যে সেটা লেখা হচ্ছে আর যেতবে আউ সে তা দাস মানক সহ তা পুয়ক সহ অব্রাহম যাচ্ছেন সেই সময় পাঁচ পদের গোটে কথা লেখা হচ্ছে সেতবে অব্রাহম সে দাস মানক কহলে তুমি মানে এই স্থানে গথ সহ খাও বালক দুর্গে সে স্থানকে যাই আরাধনা করি পছে তুম্ভ মানক নিকটকে ফেরি আসবা সে কুচি আমি যাবু সে মরিয়া দেশের সে পাহাড়কে আর সেইটি আমি আরাধনা করি ফেরি আসব ধন্যবাদ ঈশ্বরকে দেইকে আসব ঈশ্বরকে গৌরব করে আসব সে জানিলে মু মো পুয়কে বলি দেবার মতো সে পাহাড় উপরকে যাচ্ছে কিন্তু সে কুচে আমি আরাধনা করি ফেরি আসব অব্রহম এপরি জন ব্যক্তি লে যে সদা প্রভু তাকে কুচেন অব্রহম তোমার বিশ্বাস দেখি অব্রহম বিশ্বাসের এত বলিষ্ঠ লে যে সে কাল মো পু মরিলে সে বঞ্চব মরিলে বঞ্চব তেমনি সে যাচ্ছেন সে পাহাড় উপরক আর সেইটি স্বর্গর পরমেশ্বর তাকে টেস্ট করুছ তাকে পরীক্ষা করুছেন অব্রহম বিশ্বাস কেতে আমি যেত লোক বর্তমানে এটি অছু আমি সমস্ত বিশ্বাস করু যীশু খ্রিস্টঙ্ক ঠারে তাঙ্ক কুশরে তাঙ্ক রক্তরে তাঙ্ক শরীরে সেই দিন নিমন্তে আজ আমি বিশ্বাস অটু আজ আমার বিশ্বাস অতি স্ট্রং হওয়া দরকার অব্রাহম করে অব্রাহম জনে এপরি বিশ্বাসী দিলে যে স্বর্গর পরমেশ্বর যেত পরীক্ষা কলে সেথেরে সে উত্তীর্ণ হয়েছিল উত্তীর্ণ হয়েছিল উত্তীর্ণ হয়েছিল তেমনি আমার সমস্ত বিশ্বাস সেইপরি বিশ্বাস হওয়া দরকার তৃতীয়রে আমি দেখুছ কর্মী পর্বত যে পর্বতরে কি এলিয়া সে কম করছেন আর লোক মানক সহ অনেক ভগবান মানে ভবিষ্যৎ বক্তা মানে সেইটি লে আর সেইটি সেমানক সহ সে কথাবার্তা করছেন কিপর কথাবার্তা যাকে আমি দেখুছ প্রথম করতে প্রথম রাজাবলী অর্থ পর্ব কোড়িয়ে পদরে লেখা হচ্ছে প্রথম রাজাবলী অর্থ পর্ব কোড়িয়ে পদরে আর এইটি এলিয়া কেতেক লোকমানক সহ সে কথাবার্তা করছেন কম কথাবার্তা করছেন তহরে আহ সমস্ত ইসরায়েল সন্তান নিকটকে লোক পঠাইলে ও ভবিষ্যৎ বক্তা মানুষ কর্মী পর্বতরে একত্র কলে যেতবে সে একত্র হচ্ছেন সমস্তে এলিয় অনেক গোটে পট আর গোটে পট অনেক লোকমানে অনেক যে বাল দেবতার ভক্ত মানে সেই সময় এলিয় কুচেন গোটে কথা কর্মী পর্বত উপরে গোটে কথা কুচ দেখো তুমি সত্য ঈশ্বরের উপাসনা কর সত্য ঈশ্বরকে তুমি বিশ্বাস কর ভরসা কর তাঙ্ক উপরে নির্ভর কর তাঙ্ক সহিত চল সেই সময় আর সেমানে কুচে সমস্ত নীরবরে তাহাঙ্ক কথা শুনুলে
किए सत्य एलिया कहते मु मोर परमेश्वर सत्य मु जो ईश्वर को माने मु जो ईश्वर को सेवा करे मु जो ईश्वर को और निकटवर्ती हुए से सत्य ईश्वर अथवा मु मध्य सत्य कारण से कहते आदि तुम मानुच जो ईश्वर को जदि से सत्य तेज गोटे कथा एलिया कह दिन से तुम गोटे जज्ञपति निर्माण कर तुम घर देवता निकट तुम प्रार्थना कर जदि से देवता अच्छा सत्य तेज से स्वर्ग अग्नि पटे यज्ञ वेद को ध्वंस करेंगे तेज आम समस्त मानवा तुम ईश्वर सत्य बोली जदि तुम करेज से यज्ञ वेद निर्माण करी और मोर ईश्वर निकट प्रार्थना करी जदि से परमेश्वर सत्य तेज से अग्नि पठे यज्ञ वेद को जाणीदे पुणी पकड़े तेज समस्त आम विश्वास करवा मोर परमेश्वर सत्य यही कथा समस्त दृष्टि उत्तम देखाला लोक मैंने कर्मिल पहाड़ उपर जिते अच्छा से समय समस्त कहले ठीक अच्छे तापर लोक मैंने सागे सागे बेदी निर्माण कर कहले पूर्व बेदी तले पानी ढाल कौन सी भाव में तुम्हें भूल कम कर पानी ढाल जदि सत्य से कौन हम आ स्वर्ग अग्नि आम देखु लोक मैंने समस्ते सकाल बैबल लिखा हो सकाल संध्या पर्यंत प्रार्थना करज्ञवेदी निर्माण कला प्रार्थना करे परमेश्वर हे देवता हे ठाकुर जहाँ भी भाषा से मैंने कहते तुम्हें कौन कर स्वर्ग अग्नि पठे यही वेदी को जाली दिए कौन सी उत्तर आसला ना कौन सी उत्तर आसला ना संध्या लोक मैंने देह को आघात ଶେଷରେ ସେମାନେ ଯେତେବେଳେ ଚୁପ୍ ହୋଇକି ରହିଲେ ଏଲିଆ କହିଲେ ମୁଁ ବର୍ତ୍ତମାନ ଯଜ୍ଞବେଦୀ ନିର୍ମାଣ କରିବି ବାର ଗୋଷ୍ଠୀ ଅନୁସାରେ ସେ କ'ଣ କରୁଛନ୍ତି ଯଜ୍ଞବେଦୀ ନିର୍ମାଣ କରୁଛନ୍ତି ବାର ଗୋଷ୍ଠୀରେ ବାରଟି ପଥର ନେଇକି ସେ ଯଜ୍ଞବେଦୀ ନିର୍ମାଣ କରୁଛନ୍ତି ଆଉ ସେ କହୁଛନ୍ତି ଆଉ ଉପରେ ପାଣି ଢାଳ ସମସ୍ତେ ପାଣି ଢାଳିଲେ ପାଣି ଢାଳିଲେ ଯଜ୍ଞବେଦୀ ତଳେ ପାଣି ହରିଗଲେ ତାପରେ ପ୍ରାର୍ଥନା କଲେ ପ୍ରଭୁ ତୁମେ ସତ୍ୟ ଏବଂ ମୁଁ ସତ୍ୟ ମୋର ପ୍ରାର୍ଥନା ଶୁଣି ତୁମେ ସ୍ୱର୍ଗରୁ କ'ଣ କର ଅଗ୍ନି ପଠା ଆଉ ଏଇ ଯଜ୍ଞବେଦୀକୁ ପଡ଼ି ପକା ଲୋକମାନେ ଜାଣନ୍ତୁ ଯେ ତୁମେ ସତ୍ୟ ପରମେଶ୍ୱର ବୋଲି ଆଉ ସତକୁ ସତ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ନିକଟରେ ଗୁହାରି କରୁଛନ୍ତି ଏଲିଅ ସେହି ସମୟରେ ସ୍ୱର୍ଗରୁ ଅଗ୍ନି ଆସିଲା ଏବଂ ସେ ବେଦୀ ସମ୍ପୂର୍ଣ୍ଣ ଭାବେ ପଡ଼ିଗଲା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଗଲା ବାଇବେଲରେ ଲେଖା ଅଛି ପାଣି ମଧ୍ୟ ଅଗ୍ନି ଚାଟି ପକେଇଲା ଅନ୍ୟ ପକ୍ଷରେ ସମ୍ପୂର୍ଣ୍ଣ ଭାବେ ଧୂଳି ସାରିଲା ଏଲିଅର ପରମେଶ୍ୱର ସତ୍ୟ ଏବଂ ଏଲିଅ ମଧ୍ୟ ସତ୍ୟ ତେଣୁ କରି ଆମେ ଯେଉଁ ପରମେଶ୍ୱରଙ୍କୁ ଉପାସନା କରୁ ଆମର ଗଡ୍ ଇଜ୍ ଏ ରିଏଲି ଟ୍ରୁ ଗଡ୍ ସତ୍ୟ ପରମେଶ୍ୱର ତେଣୁ କରି ଆମେ ସମସ୍ତେ ମଧ୍ୟ ସେହିପରି ହେବା ଦରକାର କର୍ମିଲ ପାହାଡ଼ ଇଜ୍ ଏ ପ୍ଲେସ୍ ଅଫ୍ ପ୍ରୁଫିଂ ପ୍ରୁଫ୍ କରିବା ପ୍ରୁଫ୍ କରିବା ବିଷୟ ଈଶ୍ୱର ସତ୍ୟ ବୋଲିକି ପ୍ରୁଫ୍ କରିବା ଏକ ପାହାଡ଼ ହେଉଛି ସେ କର୍ମିଲ ପାହାଡ଼ ଆମେ ପ୍ରଥମେ ଦେଖିଲୁ ଆରାରାଟ ପାହାଡ଼ ପ୍ଲେସ୍ ଅଫ୍ ରେଷ୍ଟିଂ ଦ୍ୱିତୀୟରେ ଦେଖିଲୁ ମୋରିଆ ପାହାଡ଼ ପ୍ଲେସ୍ ଅଫ୍ ରେଷ୍ଟିଂ ତୃତୀୟରେ ଦେଖୁଛୁ କର୍ମିଲ ପାହାଡ଼ ପ୍ଲେସ୍ ଅଫ୍ ପ୍ରୁଫିଂ ପ୍ରୁଫ୍ କରୁଛି ଯେ ଆମର ଈଶ୍ୱର ସତ୍ୟ ଏବଂ ଯେଉଁମାନେ ସେ ଈଶ୍ୱରଙ୍କର ସେବା କରନ୍ତି ତାଙ୍କଠାରେ ଭରସା କରନ୍ତି ତାକୁ ବିଶ୍ୱାସ କରନ୍ତି ସେମାନେ ମଧ୍ୟ ସେହିପରି ସତ୍ୟ ହେବା ଉଚିତ ମଧ୍ୟ ଆମେ ଜାଣୁ ଶେଷ ସିଓନ ପର୍ବତ ଗୀତ ସଂହିତା 137ର ତିନି ପଦ ଲେଖାଅଛୁ ଗୀତ ସଂହିତା 137ର ତିନି ପଦ ମଧ୍ୟ 134ର ତିନି ପଦରେ ଆମେ ଦେଖୁଛୁ ଏପରି ଲେଖାଅଛି ତା ହର୍ମଣର ଶିଶୁର ତୁଲ୍ୟ ଯାହା ସିଓନର ପର୍ବତ ଗଣ ଉପରେ କ୍ଷରି ପଡ଼େ କାରଣ ସଦା ପ୍ରଭୁ ସେଠାରେ ଆଶୀର୍ବାଦ ହଁ ଅନନ୍ତ ଜୀବନ ଆଜ୍ଞା କଲେ ଆକାଶ ପୃଥିବୀର ନିର୍ମାଣକର୍ତ୍ତା ସଦା ପ୍ରଭୁ ସିଓନରୁ ତୁମକୁ ଆଶୀର୍ବାଦ କରନ୍ତୁ ସିଓନ ଏକ ପର୍ବତ ଯେଉଁ ପର୍ବତ କି ଆଶୀର୍ବାଦ ଦେବାର ପର୍ବତ ବାଇବେଲରେ ଲେଖା ହେଉଛି ସ୍ୱର୍ଗର ପରମେଶ୍ୱର ତୁମକୁ କ'ଣ କରିବେ ସିଓନରୁ ଆଶୀର୍ବାଦ କରିବେ ପ୍ଲେସ୍ ଅଫ୍ ବ୍ଲେସିଂ ସିଓନ ପର୍ବତ ହେଉଛି ପ୍ଲେସ୍ ଅଫ୍ ବ୍ଲେସିଂ ଆଶୀର୍ବାଦ ଦେବା ପର୍ବତ ସ୍ୱର୍ଗର ପରମେଶ୍ୱର ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି ତେଣୁକରି ଏକ ପଦରେ ଲେଖା ହେଉଛି 137ର 1ରେ ଦେଖ ଭାଇମାନେ ମିଳନରେ
ଆଶୀର୍ବାଦ ବର୍ତ୍ତମାନ ସିଓନରୁ ସେଠାରେ ଆଶୀର୍ବାଦ ବର୍ତ୍ତମାନ ତେଣୁକରି ଆମେ ଚାରୋଟି ପାହାଡ଼ ଉପରେ କିଛି ବିଷୟ ଧ୍ୟାନ କରିକି ବର୍ତ୍ତମାନ ଆମେ ଜାଣୁଛୁ ନମ୍ବର ୱାନ୍ ପାହାଡ଼ ଆରାରାଟ ପାହାଡ଼ ପ୍ଲେସ୍ ଅଫ୍ ରେଷ୍ଟିଂ ଯେଉଁଠିକି ଯାହାଜ ଯାଇକି ଲାଗି ରହିଲା ସ୍ୱର୍ଗର ପରମେଶ୍ୱର କାର୍ଯ୍ୟ କଲେ ଅନେକ ଦିନ ଗୋଟିଏ ଦିନ ରେଷ୍ଟ କଲେ ସେ ଆମକୁ ଶିଖାନ୍ତି ରେଷ୍ଟ ଦିନରେ ତୁମେ ଈଶ୍ୱରଙ୍କର ଉପାସନା କର ରବିବାର ଦିନ ଏହିପରି ସମୟ ଆମକୁ ପ୍ରଭୁ ଦିଅନ୍ତି ଈଶ୍ୱରଙ୍କର ଉପାସନା କରିବା ଈଶ୍ୱରଙ୍କ ନିକଟରେ କୃତଜ୍ଞ ହେବା ତାଙ୍କୁ ଧନ୍ୟବାଦ ବୋଲି ଅନ୍ତର ଖୋଲିକି କହିବାର ଦିନ ଦ୍ୱିତୀୟରେ ମୋରିଆ ପର୍ବତ ଯେଉଁ ପର୍ବତ ହେଉଛି ପ୍ଲେସ୍ ଅଫ୍ ଟେଷ୍ଟିଂ ଟେଷ୍ଟ କରିବାର ଗୋଟେ ପାହାଡ଼ ପ୍ରଭୁ ଆମାନଙ୍କ ବିଶ୍ୱାସକୁ ଟେଷ୍ଟ କରନ୍ତି ଯେତେବେଳେ ବିଶ୍ୱାସରେ ଦୃଢ଼ ହବ ପ୍ରଭୁ ଆମକୁ କ'ଣ କରନ୍ତି ଆଶୀର୍ବାଦ କରନ୍ତି ସେଦିନ ଅବ୍ରାହ୍ମଙ୍କୁ ପ୍ରଭୁ ଆଶୀର୍ବାଦ କଲେ ଅବ୍ରାହ୍ମ କହିଲେ ତୁମର ବିଶ୍ୱାସ ଆମେ ଜାଣିଲୁ ଦେଖିଲୁ ତୃତୀୟରେ କର୍ମୀ ପାହାଡ଼ ପ୍ଲେସ୍ ଅଫ୍ ପ୍ରୁଭିଂ ପ୍ରୁଭ୍ କରିବା ପର୍ବତ ମୁଁ ବିଚ୍ଛନ୍ନ ନୁହଁ ମୋର ଈଶ୍ୱର ବିଚ୍ଛନ୍ନ ନୁହଁ ମୋର ଈଶ୍ୱର ସତ୍ୟ ମୁଁ ମଧ୍ୟ ସତ୍ୟ ଏଲିଓ କହୁଛନ୍ତି ତେଣୁକରି ଆମେ ଜାଣୁ ଯେ ସ୍ୱର୍ଗର ପରମେଶ୍ୱର ସତ୍ୟ ପରମେଶ୍ୱର ଯିଏକି ସମସ୍ତଙ୍କୁ ପ୍ରେମ କରେ ସ୍ୱର୍ଗର ପରମେଶ୍ୱର ଆମକୁ ରକ୍ଷା କରିବା ପାଇଁ ଯୀଶୁଙ୍କୁ ଜଗତକୁ ପଠାଇଲେ ଆଉ ସେ ଆମକୁ କ'ଣ କରନ୍ତି ରକ୍ଷା କରନ୍ତି ତେଣୁକରି ଆଉ ଆମେ ମଧ୍ୟ ସେହିପରି ଭାବେ ଜୀବନ କାଟିବା ଦରକାର ଯେ ମୁଁ ଯୀଶୁଙ୍କର ଲୋକ ମୁଁ ଈଶ୍ୱରଙ୍କର ଲୋକ ଈଶ୍ୱର ମୋ ମଧ୍ୟରେ ଅଛନ୍ତି ତେଣୁକରି ତାଙ୍କର କ୍ୟାରେକ୍ଟର ଅନ୍ୟମାନେ ମୋ ଜୀବନରେ ଦେଖିବେ ଆଉ ଯେତେବେଳେ ଆମେ ସେହିପରି ଜୀବନ କାଟିବୁ ସିଓନ ପର୍ବତ ଆମକୁ ଆଶୀର୍ବାଦ କରିବ ସ୍ୱର୍ଗର ପରମେଶ୍ୱର କ'ଣ କରିବେ ସିଓନରୁ ତୁମ୍ଭକୁ ଆଶୀର୍ବାଦ କରିବେ ବାଇବଲ୍ କହେ ସିଓନରୁ ସେ ଆମ୍ଭକୁ ଆଶୀର୍ବାଦ କରିବେ ସିଓନ ପର୍ବତ ଏକ ଆଶୀର୍ବାଦର ପର୍ବତ ଯେଉଁ ପର୍ବତ ହେଉଛି ଆମମାନଙ୍କ ନିମନ୍ତେ ଆଶୀର୍ବାଦ ନେଇକି ଅପେକ୍ଷା କରିଛି ଆମେ ଯେତେବେଳେ ଆଶୀର୍ବାଦର ପାତ୍ର ହେବୁ ହେଭେନଲି ଲୋକ ସ୍ୱର୍ଗ ଖୋଲିଯିବ ଆଶୀର୍ବାଦ କରିବେ ତେଣୁକରି ପ୍ରଭୁ ଆମମାନଙ୍କୁ ବିଶେଷ କରି ଏ ଦିନମାନଙ୍କରେ ଆଶୀର୍ବାଦ କରନ୍ତୁ ପ୍ଲେସ୍ ଅଫ୍ ଟେଷ୍ଟିଂ ଆଣ୍ଡ ପ୍ଲେସ୍ ଅଫ୍ ପ୍ରୁଭିଂ ଯେତେବେଳେ ସେହି ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଦେବ ସିଓନ ଖୋଲିଯିବ ସମସ୍ତ ଆଶୀର୍ବାଦ ଦେବା ପାଇଁ ପ୍ରଭୁ ତାଙ୍କ ଲୋକମାନଙ୍କୁ ଆଶୀର୍ବାଦ କରନ୍ତି ବାଇବଲ୍ କହେ ଯୀଶୁ ଖ୍ରୀଷ୍ଟ ହାତ ଟେକି ଆଶୀର୍ବାଦ କଲେ ଆଶୀର୍ବାଦର ଦାତା ସେ ସମସ୍ତଙ୍କୁ ଆଶୀର୍ବାଦ କରିବେ ତେଣୁକରି ଯେତେବେଳେ ଆମେ ଆଶୀର୍ବାଦର ପାତ୍ରପାତ୍ରୀ ହେବା ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ଆମେ ଏନ୍ଜୟ କରିବା ତେଣୁକରି ପ୍ରିୟ ଭାଇ ଭଉଣୀମାନେ ସମସ୍ତ କଂଗ୍ରିଗେସନ୍ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରନ୍ତୁ ଭରସା କରନ୍ତୁ ନିର୍ଭର କରନ୍ତୁ ଜଣାଇ ଦିଅନ୍ତୁ ଯେ ମୁଁ ଯୀଶୁଙ୍କର ଲୋକ ବୋଲି ତେବେ ସ୍ୱର୍ଗ ଖୋଲି ଆପଣ ଆଶୀର୍ବାଦ ପାଇବେ ପ୍ରଭୁ ଏ ପଠିତ କଥିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ସମସ୍ତ ଆମେ ଯେପରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇକି ଚାଲୁଥିବା ସେଥି ନିମନ୍ତେ ଈଶ୍ୱରଙ୍କ ସହ ଆମେ ପ୍ରେମ କରିବା ଭକ୍ତି କରିବା ଏବଂ ଈଶ୍ୱରଙ୍କ ନିମନ୍ତେ ସୁନ୍ଦର ଜୀବନ ନେଇକି ବଞ୍ଚିବା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପ୍ରଭୁ ଆଉ ଥରେ ତୁମକୁ ଆମେ ଧନ୍ୟବାଦ ଦେଉଛୁ ତୁମମାନଙ୍କର ଈଶ୍ୱର ତୁମମାନଙ୍କର ପ୍ରଭୁ ତୁମମାନଙ୍କର ମାଲିକ ସମଗ୍ର ଜଗତର ସୃଷ୍ଟିକର୍ତ୍ତା ତୁମ ଲୋକମାନଙ୍କୁ ତୁମେ ପ୍ରେମ କରୁଛ ଆଉ ତୁମ ଲୋକମାନେ କିପରି ଭାବେ ତୁମକୁ ପ୍ରେମ କରିବେ ତାହା ମଧ୍ୟ ଶିଖଉଛ ତୁମ ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ସିଓନକୁ ଉନ୍ମୁକ୍ତ କରିବା ପରମେଶ୍ୱର ତୁମେ ସେଥିପାଇଁ ତୁମର ଧନ୍ୟବାଦ ତୁମର ପ୍ରଶଂସା କରୁଛୁ ପ୍ରଭୁ ଆମେ ଆଜି ଶିଖିଲୁ ପ୍ଲେସ୍ ଅଫ୍ ରେଷ୍ଟିଂ ତୁମର ଉପାସନା କରିବୁ ପ୍ରଭୁ ଉପାସନାରେ ତୁମେ ସାହାଯ୍ୟ କର ପ୍ଲେସ୍ ଅଫ୍ ରେଷ୍ଟିଂ ପ୍ରଭୁ ତୁମେ ଆମକୁ ଟେଷ୍ଟ କରିବା ପାଇଁ ଚାହୁଁଛୁ ଆମେ ବିଶ୍ୱାସରେ ଯେପରି ଦୃଢ଼ ହେଇକି ରହିବୁ ସାହାଯ୍ୟ କର ଅନେକ ତୁମର ଏ ଦାସ ଦାସୀମାନେ ବାଇବଲରେ ବିଶ୍ୱାସରେ ପ୍ରଭୁ ଟିକେ ବି ପଛକୁ ଯାଇନଥିଲେ ଆଜି ଆମକୁ ସାହାଯ୍ୟ କର ସମ୍ପୂର୍ଣ୍ଣ ଭାବେ ତୁମଠାରେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଏଲି ଆଉ ସେଦିନ ପ୍ରୁଫ୍ କରିବେ ଯେ ମୁଁ ସତ୍ୟ ମୋ ଈଶ୍ୱର ମଧ୍ୟ ସତ୍ୟ ଆଜି ଆମେ ମଧ୍ୟ ଯେପରି ସତ୍ୟ ଦ୍ୱାରା ଆଚରଣ କରିବୁ କହିବୁ ମୁଁ ଯୀଶୁଙ୍କ ପରି ଜୀବନ ଭାବୁଛି ଆଶୀର୍ବାଦ କରିବୁ ଆଉ ସେହିପରି ଜୀବନକୁ ଆଶୀର୍ବାଦ କରିବା ପାଇଁ ସିଓନକୁ ମୁକ୍ତ କରିବା ପରମେଶ୍ୱର ସିଓନ ଖୋଲିଦେବା ଈଶ୍ୱର ତୁମେ ତେଣୁକରି ତୁମେ ସେହିପରି ଆଶୀର୍ବାଦ ଏଇଠି ଥିବା ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ଯେତେ ଲୋକ ଆମେ ବାକ୍ୟ ଶୁଣୁଛୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଗୌରବ ମହିମା ତୁମରି ଧନ୍ୟବାଦ ଆମମାନଙ୍କ ଜୀବନକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ପ୍ରାର୍ଥନା ଧନ୍ୟବାଦ ଯୀଶୁଙ୍କ ନାମରେ ମାଗୁଛୁ
ଆସନ୍ତୁ ଏହି ସମୟରେ ଆମେ ଆଶୀର୍ବାଦ ଭିକ୍ଷା କରି ଆଜିର ଉପାସନା କାର୍ଯ୍ୟ ସମାପ୍ତ କରିବୁ। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି ଶକ୍ତି ସୁମଧୁର ସହଭାଗିତ ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କ ଉପରେ ତୁମ ଆଗମନ କରୁଛନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ।